ବଣଭୋଜି ଆସିଥିବା ସବୁ ଲୋକମାନଙ୍କର ପିଲାମାନଙ୍କର ଭାଗ୍ୟ ପ୍ରଥମେ ସକାଳୁ ସକାଳୁ ମାଆଙ୍କ ଆଳତି ନେଇଗଲେ। ଜୟ ମା ବନ ଦୁର୍ଗା। हेलो दोस्तों, मु मृत्युंजय चलिए आज एक नुआ ब्लॉगिंग रे आम जा पश्चिम ओडिशा बुलाई तेणु लोक मैंने अपेक्षा कर बस रपेक्षा तेणु बस आसब लोक मैंने बहुत व्यस्तर सहकार अच्छा बस रे चढ़े आग को देखा कि नुआ नुआ And I pray, all I need are some better days. Fuck me, I'm looking in the mirror. So foggy, but I've never seen clearer. I don't really think anyone can save me. And honestly, I'm not really sure I want saving. I like to be my own worst enemy. There's no risk if you don't try at anything. So I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and get it. Stuck between a rock and a hard place. Do I work hard or live in my pace? You're only young once, yeah that's all great. But I also want a future where I'm okay. Living life is doing lots of cocaine. Wait no, it's living with no shame. Wait no, it's sleeping in on Sundays. I guess it's different for each of us and it's okay. Well I just wanna be happy. How to get there? Glad that you asked me. I think it's different for everyone. So I'm gonna try to do what you love when it's said and done. Cause there's so many differences in each of us. Trust your gut. ପାନ କମ ଖା ଖାଲି ସିଟ୍ ପାଖ ଦେଖି ଖାଲି ପାନ ଖାଇ ବସୁଛୁ ନା କଣ ଏମିତି କର ମନ ଦୁଃଖରେ ଯାଉଛନ୍ତି ପିକନିକ ଯାଉଛ କଣ ଆରମ୍ଭ ହେଲାଣି ପିକନିକ ରେ ଯାଉଛନ୍ତି ପିଲାମାନେ ବହୁତ ଖୁସିର ସହିତ ତେଣୁ ମଜା କରିବେ ଏବେ ନୁହେଁ ରାତିରେ ହବ କିଛି ମଜା ସକାଳେ ମଧ୍ୟ ବର୍ତ୍ତମାନ ଭୋର 5:00 ପହଞ୍ଚିଗଲୁ ଆମେ ସମ୍ବଲପୁରର ନିକଟରେ ଆଉ 12-15 କିଲୋମିଟର ଦୂର ଇଏ ମା ବନଦୁର୍ଗାଙ୍କର ମନ୍ଦିର ତେଣୁ 5:00 ହେଇଗଲା ଟିକେ ସମସ୍ତେ ଗଲେ ଟିକେ ଚା ଫା ପିଇବା ତେଣୁ ସାଙ୍ଗମାନେ ସବୁ ରହିଲେ ଟିକେ ଚା ଫା ପିଇବା ଆମେ ମନ୍ଦିର ବାହାରେ ଅଛୁ ଟିକେ ବୁଲି ଆସିବା ମନ୍ଦିରର ଜଷ୍ଟ ଟିକେ ଗୋଟେ ଭିଜୁଆଲ ନେଇଯିବା ମାଙ୍କ ମା ବନଦୁର୍ଗା ମନ୍ଦିର ସାମ୍ନାରେ ଗାଡ଼ି ରଖିଲୁ ଇଏ ଗୋଟେ ମାଆଙ୍କ ଯେମିତି ଆମ ଉପରେ ଆଶିଷ ଅଛି ଗୋଟେ କୃପା ଅଛି ଅଟୋମେଟିକ୍ ଗାଡ଼ି ରୁକିଗଲା ଆମେ ଜାଣିନୁ ଏଠି କେଉଁ ମନ୍ଦିର ଅଛି କିନ୍ତୁ ଓହ୍ଲେଇଲା ପରେ ଆମେ ଜାଣିଲୁ ଏଠି ମା ବନଦୁର୍ଗାଙ୍କ ମନ୍ଦିର ଆଉ ପହଞ୍ଚିବା ମାତ୍ର ହିଁ ମାଆଙ୍କ ଆଳତିର ଦର୍ଶନ ଲାଭ ଆଉ ସମ୍ବଲପୁର ମାତ୍ର 28-30 କିଲୋମିଟର ରହିଲା ଇଏ ହେଉଛି ଆମ ଇଏ ବଣଭୋଜି ଆସିଥିବା ସବୁ ଲୋକମାନଙ୍କର ପିଲାମାନଙ୍କର ଭାଗ୍ୟ ପ୍ରଥମେ ସକାଳୁ ସକାଳୁ ମାଆଙ୍କ ଆଳତି ନେଇଗଲେ। ଜୟ ମା ବନ ଦୁର୍ଗା।